ହେଉଛି କଟକ ମାଲଗୋଦାମର ଦୃଶ୍ୟ। ଅସରାଏ ବର୍ଷାରେ କିଭଳି ଅବସ୍ଥା ଭୋଗୁଛନ୍ତି ବ୍ୟବସାୟୀମାନେ। କଟକ ମାଲଗୋଦାମ ରାଜ୍ୟର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ। ତେବେ ଏହାକୁ ସୁଧାରିବା ଦିଗରେ ସରକାର ଯେତେ ଚେଷ୍ଟା କଲେ ବି ବ୍ୟବସାୟୀଙ୍କ ଦୁଃଖ ସରୁନି। ମାଲଗୋଦାମ ବଜ୍ରକବାଟି ରୋଡ଼ ଗୋଟିଏ ବର୍ଷାରେ ବେହାଲ ହୋଇଯାଉଛି। ସୂଚନାଯୋଗ୍ୟ, ଏହି ଅଞ୍ଚଳ ହେଉଛି କଟକ ନୁହେଁ ସମଗ୍ର ଓଡ଼ିଶା ଲାଗି ଏକ ବ୍ୟବସାୟିକ ପ୍ରମୁଖ ପେଣ୍ଠସ୍ଥଳୀ। ମାଲଗୋଦାମ ବ୍ୟବସାୟ କମିଟିର କିଛି ସଦସ୍ୟ କହିଛନ୍ତି, ଆଗରୁ ଯେତେ ବର୍ଷା ହେଲେ ବି ଏପରି ଅବସ୍ଥା ହେଉନଥିଲା। ଅର୍ବାନ ହାଟଲ ହେଲା ଦିନଠାରୁ ଏଇଭଳି ଅବସ୍ଥା ହେଉଛି। ଅର୍ବାନ ହାଟର କିଛି ବାଟ ରଖାଯାଇଛି ମାଲଗୋଦାମ ପଟକୁ, ସେଥିପାଇଁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଏହାର ତୁରନ୍ତ ସମାଧାନ ଲାଗି ବ୍ୟବସାୟୀମାନେ ଦାବି କରିଛନ୍ତି। ମୋ ନାଁ ବିନୋଦ ଚନ୍ଦ୍ର ସାହୁ, ମୁଁ ମାଲଗୋଦାମ ଖୁଚୁରା ବ୍ୟବସାୟୀ ସଂଘର ସଭାପତି। ଆପଣଙ୍କୁ ଆଜି ମୁଁ ଜଣାଇବାକୁ ଚାହୁଁଛି, ଆପଣମାନଙ୍କ ମାଧ୍ୟମରେ ଏଇ ଅଦିନିଆ ବର୍ଷାରେ ଯଦି ବର୍ଷା ଦିନ ହୋଇଥାନ୍ତା ଆମର ଯାହା ବି ହେଲେ ଆମେ ଟିକିଏ ସଚେତନ ଥାନ୍ତୁ, କିନ୍ତୁ ଅଦିନିଆ ବର୍ଷା ଏଭଳି ମାଲଗୋଦାମରେ କ୍ଷତି କରିଛି। 50ରୁ ଉର୍ଦ୍ଧ ଦୋକାନୀଙ୍କର ଦୋକାନରେ କମ୍ ସେ କମ୍ ଫୁଟେ 1.5 ଫୁଟ ନେଖା ପାଣି ସମସ୍ତଙ୍କ ଦୋକାନରେ ପଶିଯାଇଛି, ଯାହାକି କାହାର ଚିନ୍ତା ବାହାରେ, କାରଣ ଖରାଦିନରେ ଏଭଳି ବର୍ଷା କେବେ ହୋଇନଥିଲା। ଯାହା ବି ହେଲା ଆମେମାନେ ବ୍ୟବସାୟ ଯେଉଁମାନେ ଥିଲେ ସେମାନେ ନିଜ ଦୋକାନକୁ ବଞ୍ଚେଇ ପାରିଛନ୍ତି, ଯେଉଁମାନେ ବ୍ୟବସାୟ ବନ୍ଦ କରି ଘରକୁ ପଳିଯାଇଥିଲେ ସେମାନଙ୍କର ଦୋକାନ ବେହାଲ ହୋଇଯାଇଛି। ପାଣି ପଶି ବହୁତ ଟଙ୍କାର ଜିନିଷ, କାହାର 50,000 ଲକ୍ଷ ଟଙ୍କାର ଜିନିଷ ଲୋକସାନ ହୋଇଯାଇଛି। ତା ଭିତରେ ଚିନି, ଡାଲି, ତେଲ, ଆଉ ଜିରା, ଧନିଆଁ, ଆଉ ଫିଙ୍ଗର ପି, ଚିପ୍ସ, ଚୁଡ଼ା, ଏସବୁ ଜିନିଷ, ବେସନ, ମଇଦା, ଅଟା, ବହୁ ଜିନିଷ ଲୋକଙ୍କର କ୍ଷତି ହୋଇଛି। ଯାହାକି ଗୋଦାମ ଭିତରେ ଥିଲେ ମଧ୍ୟ ଗୋଦାମରେ ଯେତେ 1.5 ଫୁଟର ପାଣି ପଶିଗଲା, 1.5 ଫୁଟର ପାଣି ପଶିଗଲା, ତଳ ଅଂଶରେ ଥିବା ସମସ୍ତ ଜିନିଷ ସବୁ କ୍ଷତି ହୋଇଯାଇଛି, ଯାହାକି ବ୍ୟବସାୟୀଙ୍କ ପାଇଁ ବହୁତ କଷ୍ଟକର ଜିନିଷ। ଗୋଟେ ଗୋଟେ ଦୋକାନୀ 50,000 ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଏଇ ଜିନିଷ ଘଟିଛି କେବଳ ସରକାରଙ୍କର ଦୂରଦୃଷ୍ଟିର ଅଭାବରୁ, କାରଣ ଆପଣ ସରକାର ଯେଉଁ ଅର୍ବାନ ହାଟ କଲେ ଆମେ ସ୍ୱାଗତ କରୁ ସରକାରଙ୍କ ମାନେ ଉନ୍ନତିମୂଳକ କାର୍ଯ୍ୟକୁ, କିନ୍ତୁ ତାକୁ କଲାବେଳେ କୌଣସି ଚିନ୍ତାଶୀଳ ଭାବରେ କରିବାର ଆବଶ୍ୟକତା ଅଛି। ଯେତେବେଳେ ଅର୍ବାନ ହାଟ ତିଆରି ହେଇଥିଲା ସେଇଟା ଆମ ମାଲଗୋଦାମ ଠାରୁ 3 ଫୁଟ ତଳେର ବ୍ୟବସ୍ଥା କରାହେଇଥିଲା, କିନ୍ତୁ ପରମୁହୂର୍ତ୍ତେ ତା ମାଲଗୋଦାମ ୱାର୍କ ମାନେ ମୁଖ୍ୟ ରାସ୍ତା ଠାରୁ 6 ଫୁଟ ହାଇଟ୍ କରିଦିଆଗଲା, ଯାହାଦ୍ୱାରା କି ସେଇ ଯେଉଁ ପାଣିଗୁଡ଼ାକ ଅର୍ବାନ ହାଟର ପାଣି ନିଷ୍କାସନ ସୁବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ଆମକୁ କଲାବେଳେ ଆମେ ଏଥିରେ ଉଚ୍ଚା କଲେ କହିଥିଲୁ, ଆଜ୍ଞା ଏଠି ଏତେ ଉଚ୍ଚା କରୁଛନ୍ତି ପାଣିଗୁଡ଼ାକ ନା ପାଣି ଆଜ୍ଞା ଆମ ଡ୍ରେନ୍ରେ ପାସ୍ କରିବ, କିନ୍ତୁ ସେ ପାଣି ସେ ଡ୍ରେନ୍ରେ ନ ଯାଇ ମାଲଗୋଦାମରୁ ଛତ୍ର ବଜାର ସେଇ ଅର୍ବାନ ହାଟକୁ କନେକ୍ଟିଭ ଗୋଟେ ରାସ୍ତା ଅଛି, ସେଟା ଗଡ଼ା କରିଦେଇଛନ୍ତି। ସେଟା ଯଦି ରାସ୍ତା କରାଯାଇଥାନ୍ତା, ପାହାଚ କରାଯାଇଥାନ୍ତା, ଗୋଟେ ପିଣ୍ଡି କରାଯାଇଥାନ୍ତା, ତାହେଲେ ହୁଏତ ସେ ପାଣି ଆ ଭିତରକୁ ଆସିନଥାନ୍ତା। ସେଟା ଗୋଟେ ସ୍ଲୁପ୍ ସିଷ୍ଟମ କରିଦିଆଯାଇକି ଗୋଟେ ଗଡ଼ା ସିଷ୍ଟମ କରିଦିଆଯାଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଅର୍ବାନ ହାଟର 3 ଏକର ଜାଗାର ପାଣି ସବୁଯାକ ସେଇ ରାସ୍ତା ବାଟେ ଦେଇକରି ମାଲଗୋଦାମ ମେନ୍ ମୁଖ୍ୟ ରାସ୍ତାକୁ ଆସିଛି, ଯାହାଦ୍ୱାରା କି ଅର୍ବାନ ହାଟ ହେବା ପରେ ଆଜିକି ଦୀର୍ଘ 2 ଥର ଏଇଭଳି ଇନ୍ସିଡେଣ୍ଟ ମାଲଗୋଦାମରେ ଘଟିଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ରାସ୍ତାକୁ ସେଠି ତାର ପାଣିଟାକୁ ନିଷ୍କାସନର ତାକୁ ବନ୍ଦର ବ୍ୟବସ୍ଥା କରନ୍ତୁ ମ୍ୟୁନିସିପାଲିଟି ମାଧ୍ୟମରେ। ଯଦି ତାକୁ ସରକାର ଆକୁ ଆମ କଥା ନ ଶୁଣନ୍ତି ଆମେ ସରକାରଙ୍କୁ ଜଣାଉଛୁ, ଯଦି ନ ଶୁଣନ୍ତି ବାଧ୍ୟ ହୋଇ ବ୍ୟବସାୟୀମାନେ ଆମେ ସେ ରାସ୍ତାକୁ ସେଠି ବନ୍ଦ କରିବୁ ଏବଂ ସେ ପାଣିର ଯେଉଁ ମାଲଗୋଦାମକୁ ଆସୁଛି ତା'ର ପାଣିଟାକୁ ସେଠି ରୋକିବା ପାଇଁ ଆମେ ତା'ର ବ୍ୟବସ୍ଥା କରିବୁ, ଯେହେତୁ ବ୍ୟବସାୟୀମାନଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ। ପ୍ରୋପ୍ରାଇଟର ଗୋବିନ୍ଦ ଚାଟାର୍ଜୀ କହୁଛି, କାଲି ଯେଉଁ ରାତିରେ ବର୍ଷା ହେଲା ତା ପାଇଁ ଆମର ବହୁତ କିଛି କ୍ଷତି ହୋଇଛି, ଆମ ଗୋଦାମରେ ପାଣି ପଶିଯାଇଅଛି, ଏଠି ସାଇଡ଼୍ରେ ଅର୍ବାନ ହାଟ ତିଆରି ହୋଇଛି, 1,00,000 ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସେମାନେ ପାଣିର ବ୍ୟବସ୍ଥା କରିନାହାନ୍ତି କେମିତି ଯିବା ଭାବେ, ସେ ପାଣିଟା ମାଲଗୋଦାମ ଭିତରେ ପଶୁଛି, ପଶିବା ହେତୁ ଆମର ବହୁତ କ୍ଷତି ହେଉଛି, ଏଇ ଯେଉଁ ବହୁତ ଲସ୍ ହୋଇଛି ଏହାର ପାଇଁ ସମାଧାନ ପାଇଁକା ମୁଁ ସରକାରଙ୍କୁ ନିବେଦନ। ଯେଉଁ ଅର୍ବାନ ହାଟ କଥା କହିଲେ, ଅର୍ବାନ ହାଟରୁ ଯେଉଁ ପାଣିଟା ଇଆଡ଼େ ଆସୁଛି ତା ପାଇଁ କ'ଣ କିଛି ଡ୍ରେନେଜ୍ର ବ୍ୟବସ୍ଥା ହେଇନି? ତାଙ୍କର ଡ୍ରେନେଜ୍ର ବ୍ୟବସ୍ଥା ହେଇକିରି ବି କିଛି ସେ ପାଣି ନିଷ୍କାସନ ହେଉନାହିଁ, ସେଥିପାଇଁ ତାଙ୍କର କିଛି ହେଉନି, ସେମାନେ କାମ ଠିକ୍ସେ କରିନାହାନ୍ତି, ତା ଯୋଗୁଁ ମାଲଗୋଦାମ ଭିତରେ ପାଣି ପଶୁଛି। ଏହା ବାବଦ ପ୍ରଶାସନକୁ ଆଗରୁ ଜଣିଆ ହେଇଛି, ସେମାନେ କିନ୍ତୁ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଚାହୁଁଛୁ ଆମର ଯେଉଁ ପ୍ରଶାସନକୁ ଅନୁରୋଧ କରାଯାଉ, ଆମର କିଛି ବ୍ୟବସ୍ଥା କରାଯାଉ, ଆମର ଇନ୍ସୁରାନ୍ସ ବାବଦ ଯାହା କିଛି କ୍ଲେମ୍ କରାଯାଉ ଆମକୁ ମିଳୁ ସେଇଟା। ଧନ୍ୟବାଦ। କଟକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ONN।